ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ବୁର୍ଲା ମେଡିକାଲରେ ଭର୍ତ୍ତି। ଘଟଣାଟି ବୁର୍ଲା ସହରର ସ୍ତବ୍ଧ କରିଦେଇଛି। ତେବେ ମେଡିକାଲରେ ବୁର୍ଲା ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ପହଞ୍ଚି ଗୁରୁତରଙ୍କୁ ଭେଟିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏଯାଏଁ ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନି ପୋଲିସ। ସେଣ୍ଟର ଲାଇନ୍ କଲୋନିର ବିଷୋଇ ପରିବାର ଉପରେ ଦୀର୍ଘ ବର୍ଷ ତଳର ରାଗକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି। ଏଥିରେ ପିତବାସ ବିଷୋଇ, ତାଙ୍କ ସ୍ତ୍ରୀ ସଙ୍ଗୀତା ବିଷୋଇ, ବଡ଼ ପୁଅ, ସାନ ପୁଅ ଏବଂ ଶଳା ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଲୁଙ୍କ ମୃତ୍ୟୁ ଘଟିଥିବା ବେଳେ ମୁନ୍ନା ଏବଂ ତାଙ୍କ ବାପା ପିତବାସଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଘଟଣାଟି ସମ୍ପୂର୍ଣ୍ଣ ବୁର୍ଲା ସହରକୁ ସ୍ତବ୍ଧ କରିଦେଇଛି। ତେବେ ମେଡିକାଲରେ ବୁର୍ଲା ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ପହଞ୍ଚି ଗୁରୁତରଙ୍କୁ ଭେଟିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ସମ୍ବଲପୁରରୁ। ବୁର୍ଲାରୁ ଆମ ପ୍ରତିନିଧି ଜ୍ୟୋତି ରଞ୍ଜନ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ରଞ୍ଜନ, ଯଦି କହିବା ଗୋଟିଏ ପରିବାରକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ଏବଂ ଚାରି ଜଣ ଗୁରୁତର ମଧ୍ୟ ହୋଇଛନ୍ତି, ତେବେ ବୁର୍ଲା ଏସ୍ଡିପିଓ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି, ତେବେ ଅଧିକା ଅପଡେଟ୍ କ'ଣ ରହିଛି? ଦେଖ ସପନା, ଗତକାଲି ରାତି ବିଳମ୍ବ ରାତିରେ ଏକ ପରିବାରକୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ସେହି ସମୟରେ କାଲି ଗତକାଲି ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି ଆଉ ଚାରିଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାହେଲେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି, ଆଉ ଏକ ଜଣ ମୃତ୍ୟୁ ମଧ୍ୟ ଘଟି ଟୋଟାଲ ମିଶିକି ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ମୃତ୍ୟୁ ଘଟି ସାରିଛି। ଯାହାକି ଫଳରେ ଦେଖିବା ଗୋଟେ ପରିବାର ପାଞ୍ଚ ଜଣ ଆକ୍ରମଣ ହୋଇଥିଲା, ବାପା ମା ଦୁଇ ଦୁଇ ମାମୁଙ୍କୁ, କିନ୍ତୁ ବାପା ବର୍ତ୍ତମାନ ଗୁରୁତର ଅଛନ୍ତି। ଦୁଇ ଭାଇଙ୍କ ମୃତ୍ୟୁ ଘଟିଯାଇଛି, ଯୋଉଟାକି ମୁନା ବିଷୟ ଗତକାଲି ଯୋଉଟାକି ବୁଲୁ ବୁଲୁ ବିଷୟଙ୍କ ମୃତ୍ୟୁ ଘଟି ଆଜି ସକାଳୁ ଯାହା ଖବର ପୁଣି ପହଞ୍ଚିଛି କି ମୁନା ବିଷୟ ମଧ୍ୟ ମୃତ୍ୟୁ ଘଟି ସାରିଛି। ଯାହାକି ପରିବାର ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ତା ସହିତ ବାପା ଗୁରୁତର ଅଛନ୍ତି, ମା ମଧ୍ୟ ଗୁରୁତର ଅଛନ୍ତି, ମାମୁ ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ଯାହା ଆମେ ସୂଚନା ପାଇଛି, ଦେଖନ୍ତୁ ସପନା, ବୁର୍ଲାରେ ବାରମ୍ବାର ବୁଜାଲି ମାଡ଼ ହଉଛି, ଲୋକ ଖଣ୍ଡା ମାଡ଼ ହଉଛି, ବାରମ୍ବାର ଏଇ ଘଟଣା ଘଟୁଛି, କିନ୍ତୁ ପୋଲିସ ଧରିବାରେ ବିଫଳ ହଉଛି। କିନ୍ତୁ ଏଇ ବଡ ଘଟଣା ଯୋଉଟାକି ବର୍ତ୍ତମାନ ଏସ୍ଡିପି ଯୋଉ ଅଛନ୍ତି ଶିଶୁରଞ୍ଜନ ମହାପାତ୍ର, ସେ ବର୍ତ୍ତମାନ ଏଇ ଘଟଣାକୁ ତଦନ୍ତ ଆରମ୍ଭ କରିଛନ୍ତି, ତାଙ୍କ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଏହିପରି ବୁର୍ଲାରେ ଏକ ଗୁଣ୍ଡା ରାଜ ପାଲଟିଛି, ଯେ ବୁର୍ଲାରେ ଯୋଉ ଭାବରେ ଦିନକୁ ଦିନ ବଢି ଯାଇଛି, ଲୋକଙ୍କ ନିରୀହ ଲୋକଙ୍କ ବା ଜନସାଧାରଣ ମଧ୍ୟ ଭୟଭୀତ ରହିଛନ୍ତି, ଲୋକଙ୍କ ଘରୁ ବାହାରିବା ମଧ୍ୟ ଭୟ କରୁଛନ୍ତି, ତା ସହିତ ନିଜ ଘରେ ରହିବା ମଧ୍ୟ ଭୟ କରୁଛନ୍ତି। ପ୍ରତ୍ୟେକ ଦିନ ଲୋକଙ୍କୁ ଦିନ ଧାରା ବୁଝେଲ ମାଡ ହଉଛି, କାହାକୁ ପଚାରି ଚୋରି କରାହଉଛି, ସେଭଳି ନେଇକି ବୁର୍ଲା ସହର ବର୍ତ୍ତମାନ ଆତଙ୍କ ସହର ପାଲଟିଛି। ସେ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟ ବଡ ଚର୍ଚ୍ଚା ବିଷୟ ପାଲିଛି। ପୋଲିସ ଉପରେ ମଧ୍ୟ ଦକ୍ଷତା ଭାବରେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ନିରବଦ୍ଧତା ସାଜିଛି, କାହିଁକି ପୋଲିସ ମାନଙ୍କୁ ଧରିବା ବିଫଳ ହଉଛି। କିନ୍ତୁ ସେ ନେଇକି ବର୍ତ୍ତମାନ ଏବେ ଏକ ଲୋକଙ୍କ ମଧ୍ୟ ଭୟ ସୃଷ୍ଟି ହୋଇ ଲୋକଙ୍କ ଘରୁ ବାହାରିବା ମଧ୍ୟ ବିପଦର ସଂକେତ ଦେଖାଯାଉଛି, ଯୋଉଟାକି ଲୋକଙ୍କ ଜୀବ ବାହାରିବା ପାଇଁ ଭୟ କରୁଛନ୍ତି। ସପନା, ଭାବେ ଜ୍ୟୋତି ଆପଣ ଯେଭଳି ସୂଚନା ଦେଉଥିଲେ, ତେବେ ଏହାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁହାଯାଉଛି। ତେବେ କାହା ଉପରେ ସନ୍ଦେହ କରୁଛି ଉକ୍ତ ପରିବାର ଏବଂ ପୋଲିସ କାହାକୁ ତଦନ୍ତ ଘେରକୁ ଆଣିବ ବୋଲି ଲାଗୁଛି? ପରିବାରଙ୍କ କହିବା ଅନୁସାରେ ତାଙ୍କ କୌଣସି ପୂର୍ବ ଶତ୍ରୁତା ଥିଲା ସେଇ ନେଇ ବର୍ତ୍ତମାନ ଯୋଉ ଗଣ୍ଡଗୋଳ ମଧ୍ୟ ଘଟଣା ପୁଣି ଆରମ୍ଭ ହୋଇଛି, ଆରମ୍ଭ ହୋଇଥିବା ଯୋଉ ମୃତ୍ୟୁ ମଧ୍ୟ ଘଟିଛି, କିନ୍ତୁ ସେ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ହେଇପାରୁନି କାହା ତାଙ୍କ ଗଣ୍ଡଗୋଳ ଥିଲା, ଯେହେତୁ ଗତକାଲି ତାଙ୍କର ପରିବାର ସାରା ସମସ୍ତେ ରକ୍ତାକ୍ତ ଅବସ୍ଥାରେ ଥିଲେ, ଯୋଉ ସ୍ଥାନରେ ମହିଳା ହତ୍ୟା ହେଇଛି ସେ ତାଙ୍କ ରକ୍ତାକ୍ତ ଅବସ୍ଥାରେ ସେ ଘଟଣାସ୍ଥଳ ରହିଛି, ସେମାନେ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ଥିଲେ, ତାଙ୍କୁ ବୁର୍ଲା ପୋଲିସ ଉଦ୍ଧାର କରି ତାଙ୍କୁ ବୁର୍ଲା ମେଡିକାଲକୁ ନେଇକି ଭର୍ତ୍ତି କରାଇଲେ, କିନ୍ତୁ ସେହି ସମୟରେ କିନ୍ତୁ ଜଣଙ୍କ ମୃତ୍ୟୁ ଘଟିଛି, ଆଜି ମଧ୍ୟ ଜଣଙ୍କ ମୃତ୍ୟୁ ଘଟିଛି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ୁନି କେଉଁମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, କେଉଁ କାରଣ ନେଇକି ଆକ୍ରମଣ କରିଛି, କିନ୍ତୁ ଯାହା ସୂଚନା ଦେଇଛି ଯାହା ତାଙ୍କ ପରିବାର ଲୋକ କହୁଛନ୍ତି ପୂର୍ବ ଶତ୍ରୁତା ଥିଲା, କିନ୍ତୁ ଗତକାଲି କେଉଁ କାରଣ ହଠାତ୍ ଘଟଣା କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିନାହିଁ, ଯାହା ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କେବଳ ତଦନ୍ତ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ କ'ଣ ସ୍ପଷ୍ଟ ଖବର ପହଞ୍ଚି ପାରିନାହିଁ, ତାହା ବର୍ତ୍ତମାନ ଦେଖିବାକୁ ମିଳିବ। ବୁର୍ଲା ସହର ବର୍ତ୍ତମାନ ଲୋକଙ୍କୁ ସେଇ ଗାଁ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖା ଦେଇଛି, ଯେଉଁ ଲୋକଙ୍କ ଭିତରେ ଏକ କଳହ ସୃଷ୍ଟି ରହୁଛି ବାରମ୍ବାର, ଯାହାଫଳରେ ଲୋକ ନିଜ ନିଜ ଭିତରେ ମାର୍ପିଟ ହେଇକି ହଣାକଟ ହେଇ ସାରିଛନ୍ତି, କିନ୍ତୁ ଯାହା ଦେଖିବାକୁ ମିଳୁଛି ଏହା ଉପରେ ନିହାତି ଜନସାଧାରଣଙ୍କ ଦାବି ରହୁଛି, ପୋଲିସ ଉପରେ କଡାକଡି ପଦକ୍ଷେପ ନିଆଯାଉ, କଡାକଡି ଭାବେ ସେମାନଙ୍କୁ ଆରେଷ୍ଟ କରିବା ଦାବି ରହୁଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଗତକାଲି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳୁ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଚାରି ଜଣ ଗୁରୁତର ଯେଉଁମାନେ ହୋଇଥିଲେ ତାଙ୍କ ଭିତରୁ ଜଣଙ୍କର ଆଜି ସକାଳେ ମୃତ୍ୟୁ ଘଟିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜ୍ୟୋତି।